ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଯେଉଁ ବଡ଼ ଗୋଟେ ତଥ୍ୟ, ବଡ଼ ଭୟଙ୍କର ତଥ୍ୟ ଆସିଛି ତାଙ୍କ ତରଫରୁ, ସେଇଟା କ'ଣ ଆସୁଛି ନା, ତାଙ୍କ ଓକିଲଙ୍କୁ ବହୁତ ପ୍ରକାର ଚାନ୍ସ ଦିଆହେଉଛି କି ଏମିତି କଥା କହିବା ପାଇଁ। ଦେଖନ୍ତୁ, ପୂର୍ବରୁ ମୁଁ ଅଲଗା ଗୋଟେ ଭିଡ଼ିଓରେ ବି କହିଥିଲି, ତ ସେ ଯେଉଁ ତାଙ୍କ ଓକିଲ ଅଛନ୍ତି APC, ତାଙ୍କୁ କାହିଁକି ଆକ୍ଚୁଆଲି ତାଙ୍କ ସାର୍ଟିଫିକେଟ୍ ହିଁ ବରବାଦ କରିବାର ଚାନ୍ସ ଥିଲା। କାରଣ ସିଏ ଭୁଲ ତଥ୍ୟ ଏମାନଙ୍କୁ ଦେଇଥିଲେ କି କହିଥିଲେ କ'ଣ ନା, ପବନର ଏଜ୍ ହେଇନି ତାଙ୍କର ଏଇସବୁ କାମ ପାଇଁ। ଏଜ୍ ଯଦି ନ ହେଇଛି ତ ପଟିଗଲା କୋର୍ସ ପୁଣି କ୍ୟାନସଲ୍ କଲା କେମିତି? ଓକେ, ଆଗରୁ ଦିଲ୍ଲୀ କୋର୍ଟ କେମିତି କ୍ୟାନସଲ୍ କରିଥିଲା? ତେଣୁ ଏବେ ବଞ୍ଚିବା ପାଇଁ ପଟିଆଲା ହାଉସ୍ରେ ପୁଣି ଗୋଟେ ନୂଆ ପ୍ରକାର କାଣ୍ଡ ନେଇକି ଯାଉଛନ୍ତି, ଯେଉଁଟାକି କହୁଛନ୍ତି କ'ଣ ନା, ପବନକୁ ଜେଲ୍ରେ ବିଷ ଦିଆଯାଉଛି, ସ୍ଲୋ ପଏଜନ୍ ଦିଆଯାଉଛି। ଓକେ, ତା ଖାଲି ଗୋଟେ କେସ୍ରେ ଛାଡ଼ୁନାହାନ୍ତି, ସେ କହିଛନ୍ତି ଆଉ ଗୋଟେ ଅଲଗା ଦୋଷୀଙ୍କୁ ସେ ବି ଦିଆହେଇଛି, କ'ଣ ତାଙ୍କ ମୁଣ୍ଡ ଫଟେ ଦିଆହେଇଛି ହେଲା। ତ ସେ ଡକ୍ୟୁମେଣ୍ଟ ଜେଲ୍ ଅଥରିଟି କେଉଁଠି ନା କେଉଁଠି ଦେଇନାହାନ୍ତି, କାହାକୁ ନା ଆଙ୍କ ଓକିଲଙ୍କୁ ଦେଇନାହାନ୍ତି, APCଙ୍କୁ। ତାପରେ ଆଙ୍କ କଥା ଅକ୍ଷୟ କଥା କହିଛନ୍ତି କି ଅକ୍ଷୟଙ୍କ ଦେହ ବହୁତ ଖରାପ ଥିଲା, ତ ସିଏ ବି ହସ୍ପିଟାଲରେ ଥିଲେ, ବଟ୍ ସେ ହସ୍ପିଟାଲ ରିଲେଟେଡ୍ ଡକ୍ୟୁମେଣ୍ଟସ୍ କେଉଁଠି ନା କେଉଁଠି ଓକିଲଙ୍କୁ ଦିଆଯାଇ ନାହିଁ ପଟିଆଲା ହାଉସ୍ କୋର୍ଟରେ। ତେଣୁ ସେ ସେଇଥିପାଇଁ ଚାହୁଁଛନ୍ତି ଇଏ ଯେତେବେଳେ ସବୁ ଡକ୍ୟୁମେଣ୍ଟସ୍ ତାଙ୍କ ହାତକୁ ମିଳିଯିବ, ତିନି ପ୍ରକାର ଡକ୍ୟୁମେଣ୍ଟସ୍, କେଉଁ ତିନି ପ୍ରକାର ଡକ୍ୟୁମେଣ୍ଟସ୍ ନା, ଫାର୍ଷ୍ଟ ବାଲାଙ୍କୁ ବିଷ ଦିଆହେଉଛି ସ୍ଲୋ ପଏଜନ୍, ସେକେଣ୍ଡ ବାଲାଟା ମୁଣ୍ଡ ଫଟିଯାଇଛି, ଥାର୍ଡ଼ ବାଲା ସେ କ'ଣ କହୁଛନ୍ତି ନା ତା ଦେହ ଖରାପ ଅଛି, ଭୟଙ୍କର ଦେହ ଖରାପ ଅଛି। ସେ ତିନି ଜଣଙ୍କର କୌଣସି ପ୍ରକାର ତଥ୍ୟ ଆଙ୍କୁ ଦିଆଯାଇ ନାହିଁ ଓକିଲକୁ। ଯଦି ଦିଆଯାଇଥାନ୍ତା, ମେ ବି ପ୍ରେସିଡେଣ୍ଟ ମହାଶୟ ତାଙ୍କୁ ଦେଖିଲା ପରେ ମର୍ସି ପିଟିସନରେ କୌଣସି ନା କୌଣସି ଚେଞ୍ଜ କରିପାରିଥାନ୍ତେ। କାରଣ ମୁଁ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି, ଯଦି ଦୋଷୀର ଦେହ ଠିକ୍ଠାକ୍ ନଥିବ, ମନ ଠିକ୍ଠାକ୍ ନଥିବ, ତାକୁ ଆମେ କେବେ ବି ଦେଇପାରିବା ନାହିଁ ଫେବୃଆରୀ 1ରେ। ତେଣୁ ସେମାନଙ୍କୁ ଆଉ କିଛି ଦିନ ଲେଟ୍ କରାହେବ। ତେଣୁ ଆମେ ବିଲକୁଲ ଏଇଟା କହିପାରିବା ଓକିଲଙ୍କର ଗୋଟେ ବାହାନା। ଓକେ, ଜେଲ୍ ଅଥରିଟି ଅଲରେଡ଼ି ସେ କହିସାରିଛନ୍ତି ଆମେ କୌଣସି ପ୍ରକାର ତଥ୍ୟ ଓକିଲଙ୍କୁ ଲୁଚେଇ ନାହୁଁ, ସମସ୍ତ ପ୍ରକାର ତଥ୍ୟ ଅଲରେଡ଼ି ଦେଇସାରିଛୁ। ସବୁ ତଥ୍ୟ ଦେଇସାରିଲା ପରେ ପ୍ରେସିଡେଣ୍ଟ ମହାଶୟଙ୍କର ରାୟ ଆସିଛି କ'ଣ ନା, ଏମାନଙ୍କୁ ଫେବୃଆରୀ 1ରେ ଫାଇନାଲ୍ ଡେଟ୍ ଦିଆଯାଉ। ବଟ୍ ଏବେ ଯେଉଁ ପଟିଆଲା ହାଉସ୍ କୋର୍ଟରେ ତାଙ୍କ ଓକିଲ ଯାଇକି ଛିଡ଼ା ହୋଇଛନ୍ତି, ସେ ଏହି ପ୍ରକାର ସାଂଘାତିକ ଅଭିଯୋଗ ଜେଲର୍ଙ୍କ ଏଗେନଷ୍ଟରେ ଲଗାଉଛନ୍ତି, ଯେଉଁଠି ନା କେଉଁଠି ନା କେଉଁଠି ଏଇଟା ବିଲକୁଲ ଠିକ୍ ନୁହଁ। ବଟ୍ ଆପଣ କ'ଣ ଚାହୁଁଛନ୍ତି, ସତରେ ଏଇ ରାୟ ଉପରେ ଆଉ କିଛି ଦିନ ଯିବା ଦରକାର ନା ଫେବୃଆରୀ 1ରେ ଫାଇନାଲ୍ ହେବା ଦରକାର? ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ରଖୁଛି, ନମସ୍କାର।